ସାର୍ କ'ଣ କହିବେ ଆଜି ଯେଉଁ ଏଠାରେ ବାଲିଗୁଡ଼ାରେ ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାର 49ତମ ବାର୍ଷିକ ଉତ୍ସବ ଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ 44 ବର୍ଷ ତଳେ କିଛି ବ୍ୟକ୍ତି ଚିନ୍ତା କରି ଏ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ କରିପାରିଛନ୍ତି। ଏ ଶିକ୍ଷାନୁଷ୍ଠାନର କିପରି ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତା ଉପରେ ଆଲୋଚନା କରି 3 କୋଟି ଟଙ୍କା ସାଙ୍କ୍ସନ୍ କରିଛନ୍ତି ବିଲ୍ଡିଂ ପାଇଁ। ମୁଁ ମଧ୍ୟ ଆଗାମୀ ଦିନରେ ଦେଖିବି ଏ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ହେଇଛି ସେଇଟା କେମିତି ଆଦର୍ଶ ମହାବିଦ୍ୟାଳୟ ହେବ। ତା ପାଇଁ ଯାହା ଦରକାର ସରକାରୀ ଲେବୁଲରେ, ମୋର ବ୍ୟକ୍ତିଗତ ଲେବୁଲରେ ମୁଁ ଯେଉଁ ଆନାଉନ୍ସ କଲି ତାକୁ କରିବି ଏବଂ ଏ ବିଦ୍ୟାଳୟକୁ ଏକ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବି। ବାଲିଗୁଡ଼ାର 49ତମ ସାଂସ୍କୃତିକ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଆଉ ଗୋଟେ କଥା କହିବି, ତାଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ଆମେ ନିଜକୁ ଗର୍ବିତ ଗର୍ବ ଅନୁଭବ କରୁଛୁ। ଫଳ କଷିବା ଦେଖିକି ତାଙ୍କ ଦ୍ୱାରା ଏହି ମହାବିଦ୍ୟାଳୟର ଉନ୍ନତି ପାଇଁ ଯେଉଁ ଘୋଷଣା, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା। ଏହି ମହାବିଦ୍ୟାଳୟ ଦୀର୍ଘ ମହାବିଦ୍ୟାଳୟ ପାଇଁ ମାନ୍ୟବର ସାଂସଦ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆଉ ଥରେ ଆମେ ଆମ ମହାବିଦ୍ୟାଳୟର ଦେଖୁଛ ଶିକ୍ଷକ ଭିନ୍ନ ଦୃଷ୍ଟି ଅନୁଭବ।